ସୁପ୍ରଭାତମ୍ ପିଲାମାନେ, ଆଜି ଷଷ୍ଠ ଶ୍ରେଣୀ ସାହିତ୍ୟ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। କରୋନା ମହାମାରୀର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଘରେ ରହିବା, ସୁରକ୍ଷିତ ରହିବା। ଘରକୁ ଫେରିଲେ ବାରମ୍ବାର ହାତ ଧୋଇବା ଓ ବାହାରକୁ ଗଲେ ମାସ୍କ ବ୍ୟବହାର କରିବା। ଆମେ ଘରେ ରହିଛେ, ଆମକୁ କ'ଣ ଭଲ ଲାଗୁଛି? ଗୀତ ବୋଲିବାକୁ ଭଲ ଲାଗୁଛି, ଟିଭି ଦେଖିବାକୁ ଭଲ ଲାଗୁଛି, ଚିତ୍ର କରିବାକୁ ଭଲ ଲାଗୁଛି, ଆଉ ଗପ ମଧ୍ୟ ଶୁଣିବାକୁ ଭଲ ଲାଗୁଛି। ତାହେଲେ ଆଜି ଆସ ଆମେ ପଢ଼ିବା ଗଳ୍ପ ନ୍ୟାୟ ବିଚାର। ଓଡ଼ିଆ ସାହିତ୍ୟ ଜଗତର ଜଣେ ଅମ୍ଳାନ ପ୍ରତିଭା କବି ସୁନନ୍ଦ କର ସେ ଜଣେ ସଫଳ ଗଳ୍ପ ଲେଖକ ଭାବରେ ନିଜର ଏକ ସୁନ୍ଦର ପରିଚୟ ସୃଷ୍ଟି କରିଛନ୍ତି। 1927 ମସିହା କଟକ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଭାବେ ସେ ବାଗ୍ମୀ ବିଶ୍ୱନାଥ କରଙ୍କର ସମ୍ମାନ ରକ୍ଷା କରିଥିଲେ। ଏକାଧାରରେ ସେ ଜଣେ କବି, ସାମ୍ବାଦିକ, ଲେଖକ ତଥା ଗାଳ୍ପିକ ଭାବରେ ଓଡ଼ିଆ ସାହିତ୍ୟ ଜଗତକୁ ସମୃଦ୍ଧ କରିଯାଇଛନ୍ତି। ଆମେ ଆଜି ତାଙ୍କର ପଢ଼ିବା ଗଳ୍ପ ନ୍ୟାୟ ବିଚାର। ବର୍ତ୍ତମାନ କେତେ ନୂତନ ଶବ୍ଦ ଡାକୁଛି, ଲେଖ। କାଜୀ। ମୋଗଲ ଶାସନ କାଳରେ ବିଚାରପତିଙ୍କୁ କାଜୀ କୁହାଯାଉଥିଲା। ବରଖାସ୍ତ, କୌଣସି ବ୍ୟକ୍ତିଙ୍କୁ ତାର କାର୍ଯ୍ୟରୁ ବାହାର କରିଦେବା। ନିଃସହାୟା, ଯାହାର କେହି ସାହାଯ୍ୟ କରିବାରେ ସହାୟକ ନାହାନ୍ତି। ନିରପେକ୍ଷ, କୌଣସି ପକ୍ଷପାତିତା ନୁହେଁ ବା ପକ୍ଷ ସମର୍ଥନ ନୁହେଁ। ପରୱାନା, ଡକାଇ ପଠାଇବାର ଆଦେଶ ପତ୍ର। ଉଆସ, ରାଜା ମହାରାଜାଙ୍କର ପ୍ରକୋଷ୍ଠ ବା ପ୍ରାସାଦ। ଉତ୍କଣ୍ଠା, ବ୍ୟଗ୍ରତା। ସଂକୀର୍ଣ୍ଣ, ଅପ୍ରଶସ୍ତ, ଯାହା ବ୍ୟାପକ ନୁହେଁ। ସ୍ତବ୍ଧ, ନୀରବ ବା ଭୟଚକିତ। ସୁବାଦାର, ଶାସନର ଯେ ଅଧିକାରୀ ବା ଶାସନ ଅଧିକାରୀ। ଉଲ୍କା, ଉଲ୍କା ବେଗରେ ଅର୍ଥାତ୍ ଅତି ଶୀଘ୍ର। ଖୋଦ୍, ନିଜେ। ଅଲିଅଳ, ସ୍ନେହର। ନିର୍ଭୀକ, ଭୟଶୂନ୍ୟ। ତାହେଲେ ଆମେ ଏଗୁଡ଼ିକ ଖାତାରେ ଲେଖିବା ଓ ପଢ଼ିବା। ବର୍ତ୍ତମାନ ଗଳ୍ପ ନ୍ୟାୟ ବିଚାର। ଦିଲ୍ଲୀର ସୁଲତାନ ଗିୟାସୁଦ୍ଦିନ ବଳବନ ଜାନକୀ ବାଈର ଶିଶୁପୁତ୍ରକୁ ମାରିଦେଇ ନିଜକୁ ଦୋଷୀ ବିଚାର କରିଛନ୍ତି। ସେ ନିଜର ଦୋଷ ସ୍ୱୀକାର କରିଛନ୍ତି। ବିଚାରବନ୍ତ କାଜୀ ନିଜର ବିଚାରଧାରାରୁ ବିଚ୍ୟୁତ ହୋଇନାହାନ୍ତି। ସୁଲତାନ ନିଜେ ଦୋଷ କରିଥିଲେ ମଧ୍ୟ କାଜୀ ତାକୁ ଦଣ୍ଡ ଦେଇଛନ୍ତି। ସୁଲତାନ ହେଲେ ମଧ୍ୟ ସେ ଭୟ କରିନାହାନ୍ତି। ସମାନ ବିଚାର ସମସ୍ତଙ୍କ ପାଇଁ କରିଛନ୍ତି। ନ୍ୟାୟ ଆଗରେ ଧନୀ ଦରିଦ୍ର ଯେ ସମାନ, ଗାଳ୍ପିକ ଏହି ଗଳ୍ପରେ ତାହା ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି। ଆଜକୁ ପ୍ରାୟ 500 ବର୍ଷ ପୂର୍ବର କଥା। ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରୁଥାନ୍ତି ସୁଲତାନ ଗିୟାସୁଦ୍ଦିନ ବଲବନ। ସେ ନିଜ ସାମ୍ରାଜ୍ୟକୁ ସୁଦୃଢ଼ କରିବା ପାଇଁ ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ କରିଥିଲେ। ତାଙ୍କର ସଉକ ଥାଏ ପ୍ରତିଦିନ ଧନୁ ତୀର ଧରି ଲାଖ ବିନ୍ଧିବା ପାଇଁ। ଯେତେବେଳେ ଟିକେ ସମୟ ପାଆନ୍ତି ଶିକାରକୁ ଯାଆନ୍ତି, ନଚେତ୍ ଉଆସ ଭିତରେ ଲାଖ ବିନ୍ଧାରେ ସମୟ କାଟନ୍ତି। ଜାନକୀ ବାଈ ନିଜର 7 ବର୍ଷର ପୁଅକୁ ଧରି ଭଙ୍ଗା କୁଡ଼ିଆରେ ରହୁଥାଏ। ଭିକ୍ଷାବୃତ୍ତି କରି ସେ ତାର ଶିଶୁପୁତ୍ରଟି ସହିତ ନିଜର ପେଟ ପୋଷେ। ତାର ଶିଶୁପୁତ୍ର ସହିତ ଦିନେ ଭିକ୍ଷା ମାଗିବାକୁ ଯାଉଥିଲା। ହଠାତ୍ ଗୋଟିଏ ସର ଆସି ଜାନକୀ ବାଈର ଶିଶୁପୁତ୍ରର ତଣ୍ଟିରେ ଫୁଟିଗଲା। ଶିଶୁଟି ମରିଯାଇଥିଲା। ଜାନକୀ ବାଈ ସୁଲତାନଙ୍କର ଲାଖ ଅଭ୍ୟାସ କରୁଥିବା ବିଷୟ ଜାଣେ। ତେଣୁ ସେ ମୃତ ପୁତ୍ରଟିକୁ ନେଇ କାଜୀଙ୍କ ନିକଟରେ ପହଞ୍ଚିଲା। ଉଚିତ ନ୍ୟାୟ ପ୍ରାର୍ଥନା କଲା। କାଜୀ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବେ ବୋଲି କହିବାରୁ ଜାନକୀ ବାଈ ସୁଲତାନଙ୍କ ବିରୁଦ୍ଧରେ ଅଭିଯୋଗ କଲା। ସୁଲତାନଙ୍କ ନାମ ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଜାନକୀ ବାଈର ଅଭିଯୋଗ ଶୁଣି କାଜୀ କିଛି ସମୟ ନୀରବ ରହିଲେ। ତାପରେ ନିଜ ଦସ୍ତଖତରେ ସୁଲତାନଙ୍କ ନିକଟକୁ ପିଆଦା ହାତରେ ପରୱାନା ପଠାଇଲେ।
ସୁଲତାନ ପରୱାନା ପାଇ କାଜୀଙ୍କ ଦରବାରରେ ହାଜିର ହେଲେ। କାଜୀଙ୍କ ଆସନ ସମ୍ମୁଖକୁ ଯାଇ ସଲାମ ଜଣାଇଲେ। କାଜୀ ସୁଲତାନଙ୍କୁ ଜାନକୀ ବାଇର ଅଭିଯୋଗ ଜଣାଇଲେ। ସୁଲତାନ ବିନା ପ୍ରତିବାଦରେ ନିଜର ଦୋଷ ସ୍ୱୀକାର କରିଥିଲେ। ଅପରାଧ ପାଇଁ ସୁଲତାନକୁ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କାଜୀ କହିବାରୁ ସୁଲତାନ ଦଣ୍ଡ ସହିବାକୁ ମଧ୍ୟ ସମ୍ମତି ଦେଇଥିଲେ। ସୁଲତାନଙ୍କ ଅପରାଧର ଦଣ୍ଡ ସ୍ୱରୂପ ସାରା ଜୀବନ ଜାନକୀ ବାଇର ଭରଣ ପୋଷଣ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ସୁଲତାନ ମଥାପାତି ଏହି ଦଣ୍ଡକୁ ଗ୍ରହଣ କଲେ। ବିଚାର ଶେଷରେ କାଜୀ ନିଜ ଆସନରୁ ଓହ୍ଲାଇ ସୁଲତାନଙ୍କୁ ସଲାମ କରି କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ସୁଲତାନ କାଜୀଙ୍କୁ କୁଣ୍ଢାଇ ପକାଇଥିଲେ ଓ ତାଙ୍କର ନିରପେକ୍ଷ ବିଚାରର ପ୍ରଶଂସା ମଧ୍ୟ କରିଥିଲେ। କାଜୀଙ୍କର ନିରପେକ୍ଷତା ଓ ଗିୟାସୁଦ୍ଦିନଙ୍କର ମହନୀୟତା ଦେଖି ସମସ୍ତଙ୍କ ହୃଦୟ ଭକ୍ତି ଓ ଶ୍ରଦ୍ଧାରେ ଫୁଟି ଉଠିଥିଲା। ଗାଳ୍ପିକ ଏହି ଗଳ୍ପରେ ତାହା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଧନ୍ୟବାଦ।